ପ୍ରିୟ ଦର୍ଶକ ବନ୍ଧୁ, ଏଜି ଭାରତୀୟ ବିଚାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଆଲୋଚନା ପୁରାଣ ପୃଷ୍ଠାର ଏକ ଛୋଟିଆ କାହାଣୀ। କାହାଣୀଟି ହେଉଛି ଏକ ଗୁରୁକୁଳ ଆଶ୍ରମରେ ଶିଷ୍ୟ ଜଣକ ଗୁରୁଙ୍କୁ ଅନୁରୋଧ କଲେ ବ୍ରହ୍ମ ଉପଲବ୍ଧିର ଶିକ୍ଷା ଦେବା ପାଇଁ, ବ୍ରହ୍ମ ଜ୍ଞାନର ମାର୍ଗ ବତେଇ ଦେବା ପାଇଁ। ଗୁରୁ କହିଲେ, ବ୍ରହ୍ମଜ୍ଞାନ ଏବଂ ବ୍ରହ୍ମ ଉପଲବ୍ଧିର ଶିକ୍ଷା ଅତ୍ୟନ୍ତ କଠିନ। ଏଥିପାଇଁ ଉପଯୁକ୍ତ ପାତ୍ରର ଆବଶ୍ୟକତା ରହିଛି। ଅସୀମ ଧୈର୍ଯ୍ୟ, ମନ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ, ଇନ୍ଦ୍ରିୟମାନଙ୍କ ଉପରେ ସମ୍ପୂର୍ଣ୍ଣ ବିଜୟ ଲାଭ, ଆତ୍ମକର୍ତ୍ତୃତ୍ୱ ଏବଂ କଠୋର ସାଧନା ଆବଶ୍ୟକ ରହିଛି। ଏଥିପାଇଁ ତୁମେ ଯୋଗ୍ୟ ବୋଲି, ପ୍ରସ୍ତୁତ ବୋଲି ମୁଁ ମନେ କରୁନାହିଁ। ତେଣୁ ବ୍ରହ୍ମ ଉପଲବ୍ଧିର ଯେଉଁ ଇଚ୍ଛା ରହିଛି, ତୁମେ ତାକୁ ତ୍ୟାଗ କର। କିନ୍ତୁ ଶିଷ୍ୟ ନଚୋଡ଼ବନ୍ଧା ଗୁରୁଙ୍କୁ ଅନୁନୟ ବିନୟ ହେଇ କହିଲା, ବ୍ରହ୍ମ ଉପଲବ୍ଧି କରିବାର ମୋ ଭିତରେ ଏକ ତୀବ୍ର ଇଚ୍ଛା ରହିଛି, ଅଭୀପ୍ସା ରହିଛି। ଦୟାକରି ଆପଣ ମୋତେ ବ୍ରହ୍ମ ଉପଲବ୍ଧିର ଶିକ୍ଷା ଦିଅନ୍ତୁ, ମାର୍ଗ ବତେଇ ଦିଅନ୍ତୁ। ଶିଷ୍ୟର ଆକୁଳ ପ୍ରାର୍ଥନାରେ ଗଭୀର ଇଚ୍ଛାକୁ ଦେଖି ଗୁରୁ କହିଲେ, ଠିକ୍ ଅଛି, ତୁମେ ଆଶ୍ରମଠୁ ଦୂରରେ ରହି ଏକାନ୍ତରେ ଏକ ବର୍ଷ ଗାୟତ୍ରୀ ମନ୍ତ୍ର ଜପ କର। ବର୍ଷର ଶେଷ ଦିନ ମୋତେ ଆସି ସାକ୍ଷାତ କର। ମୁଁ ତୁମକୁ ବ୍ରହ୍ମ ଉପଲବ୍ଧିର ଶିକ୍ଷା ପ୍ରଦାନ କରିବି। ଶିଷ୍ୟ ଜଣକ ପୂର୍ଣ୍ଣ ଆନ୍ତରିକତା ଏବଂ ନିଷ୍ଠାର ସହିତ ଏକ ବର୍ଷ ପର୍ଯ୍ୟନ୍ତ ଗାୟତ୍ରୀ ମନ୍ତ୍ର ଜପ କଲେ ଏବଂ ବର୍ଷର ଶେଷ ଦିନ ଆଶ୍ରମକୁ ଆସିଲେ। ଶିଷ୍ୟ ଆଶ୍ରମରେ ପହଞ୍ଚିବା ପୂର୍ବରୁ ଗୁରୁ ଆଶ୍ରମର ଯେଉଁ ସାଧିକା ମହିଳା ଜଣକ ଝାଡ଼ି ଦେଉଥିଲେ, ଝାଡ଼ୁ କରନ୍ତି, ଘର ଓଳାନ୍ତି, ତାଙ୍କୁ ସେ କହିଥିଲେ, ତୁମେ ଶିଷ୍ୟ ଆସିବା କ୍ଷଣି ଝାଡ଼ୁ ଦେବାର ଅଭିନୟ କରିବ ଏବଂ ଧୂଳି ଉଡ଼େଇବ। ସାଧିକା ମହିଳା ଜଣକ ଗୁରୁଙ୍କ କହିବା ଅନୁସାରେ ସେଇ କାର୍ଯ୍ୟଟି କଲେ। ଶିଷ୍ୟଙ୍କ ଆଗରେ ଝାଡ଼ୁ ଦେବାର ଅଭିନୟ କରି ଧୂଳି ଉଡ଼େଇବା ଆରମ୍ଭ କଲେ। ଶିଷ୍ୟ ଜଣକ ପ୍ରବଳ ରାଗିଯାଇ ସାଧିକା ମହିଳା ଜଣଙ୍କୁ ଗାଳିଗୁଲଜ କଲେ ଏବଂ ତାଙ୍କୁ ମାରିବା ପାଇଁ ଦୌଡ଼ିବାକୁ ଲାଗିଲେ। ତାପରେ ଶିଷ୍ୟ ପୁଣି ଥରେ ସ୍ନାନ କରି ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁ କହିଲେ, ତୁମକୁ ପୁଣି ଆଉ ଏକ ବର୍ଷ ସାଧନା କରିବାକୁ ହେବ, ଗାୟତ୍ରୀ ମନ୍ତ୍ର ଜପ କରିବାକୁ ଏବଂ ବର୍ଷର ଶେଷ ଦିନରେ ମୋତେ ସାକ୍ଷାତ କରିବାକୁ ହେବ। କାରଣ ତୁମେ ସାପ ଭଳି ଫୁତ୍କାର କରି, ଗର୍ଜନ କରି ମହିଳାଙ୍କୁ ଦଂଶନ କରିବା ପାଇଁ ଦୌଡ଼ିବା ପାଇଁ ଲାଗିଲ। ତୁମେ ଉପଯୁକ୍ତ ହେଇନାହଁ। ଏକଥା ଶୁଣି ଶିଷ୍ୟଙ୍କ ମନରେ ପ୍ରବଳ କ୍ରୋଧ ଜାଗ୍ରତ ହେଲା। କିନ୍ତୁ ଆତ୍ମ ଉପଲବ୍ଧି କରିବାର ଯେଉଁ ବାସନା, ଯେଉଁ ଇଚ୍ଛା, ଯେଉଁ ଅଭୀପ୍ସା, ସେ ନିଜର କ୍ରୋଧକୁ ଚାପି ରଖିଲେ ଏବଂ ଗୁରୁଙ୍କର କହିବା ଅନୁସାରେ ପୁଣି ଥରେ ଏକ ବର୍ଷ ପର୍ଯ୍ୟନ୍ତ ନିଷ୍ଠାର ସହିତ, ଆନ୍ତରିକତାର ସହିତ ଗାୟତ୍ରୀ ମନ୍ତ୍ର ଜପ କଲେ ଏବଂ ବର୍ଷର ଶେଷ ଦିନ ଆଶ୍ରମକୁ ଆସିଲେ। ଗୁରୁ ପୁଣି ଥରେ ସାଧିକା ମହିଳାଙ୍କୁ କହିଥିଲେ, ତୁମେ ଏଥର ଛାଞ୍ଚୁଣିକୁ ଶିଷ୍ୟ ଆସିବା କ୍ଷଣି ତାଙ୍କ ଦେହରେ ଲଗେଇଦେବ। ଗୁରୁଙ୍କର କହିବା ଅନୁସାରେ ସାଧିକା ମହିଳା ଜଣକ ସେଇ କାର୍ଯ୍ୟଟି କଲେ। ଏଥର ଶିଷ୍ୟ ରାଗିଯାଇ ମହିଳା ସାଧିକାଙ୍କୁ ଅନେକ ଗାଳିଗୁଲଜ କଲେ। ସ୍ନାନ କରି ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁ କହିଲେ, ପୁଣି ଥରେ ତୁମକୁ ଆଉ ଏକ ବର୍ଷ ପର୍ଯ୍ୟନ୍ତ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ହେବ ଏବଂ ବର୍ଷର ଶେଷ ଦିନରେ ମୋତେ ସାକ୍ଷାତ କରିବାକୁ ହେବ। କାରଣ ଯଦିଓ ତୁମେ ଏବେ ସାପ ଭଳି ଦଂଶନ କରିବାକୁ ଦୌଡ଼ୁନାହଁ, କିନ୍ତୁ ସାପ ଭଳି ଫୁତ୍କାର କରୁଛ, ଗର୍ଜନ କରୁଛ। ଶିଷ୍ୟ ଜଣକ ପୁଣି ଏକ ବର୍ଷ ପର୍ଯ୍ୟନ୍ତ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ଲାଗିଲେ ଏବଂ ବର୍ଷର ଶେଷ ଦିନରେ ଆଶ୍ରମକୁ ଆସିଲେ। ଏଥର ଗୁରୁ ସାଧିକା ମହିଳା ଜଣଙ୍କୁ ଏକ ଅଦ୍ଭୁତ କାର୍ଯ୍ୟ କରିବା ପାଇଁ କହିଲେ। କାର୍ଯ୍ୟଟି ହେଉଛି, ଯେତେବେଳେ ଶିଷ୍ୟ ଆଶ୍ରମ ଫାଟକ ଭିତରେ ପ୍ରବେଶ କରିବ, ସେଇ ମୁହୂର୍ତ୍ତରେ ତୁମେ ଝାଡ଼ୁରେ ଥିବା ସମସ୍ତ ଅଳିଆକୁ ତାଙ୍କ ମୁଣ୍ଡ ଉପରେ ଅଜାଡ଼ି ଦେବ। ସାଧିକା ମହିଳା ଜଣକ ଗୁରୁଙ୍କ କହିବା ଅନୁସାରେ ସେଇ କାର୍ଯ୍ୟଟିକୁ କଲେ। ଏଥର କିନ୍ତୁ ଶିଷ୍ୟ ଜଣକ ଶାନ୍ତ, ସ୍ଥିର, ନୀରବ। ହାତ ଯୋଡ଼ି ସାଧିକା ମହିଳାଙ୍କୁ ପ୍ରଣାମ କଲେ ଏବଂ କହିଲେ, ମା, ଆପଣଙ୍କ ପାଖରେ ମୁଁ କୃତଜ୍ଞ। ଆପଣ ମୋର ଦୋଷ ଦୁର୍ବଳତାକୁ ଦୂର କରିବାରେ ଅନେକ ଚେଷ୍ଟା କରିଛନ୍ତି, ଆଉ ଆପଣଙ୍କ କାରଣରୁ ମୁଁ ନିଜର କ୍ରୋଧ ଉପରେ, ଉତ୍ତେଜନା ଉପରେ ବିଜୟ ପ୍ରାପ୍ତ କରିଛି, ନିଜର ଦୋଷ ଦୁର୍ବଳତାକୁ ଦୂର କରିବାରେ ସଫଳ ହେଇଛି। ଆପଣ ଧନ୍ୟ। ତାପରେ ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଶିଷ୍ୟକୁ ଆଲିଙ୍ଗନ କଲେ ଏବଂ କହିଲେ, ବତ୍ସ, ତୁମେ ଏବେ ସମ୍ପୂର୍ଣ୍ଣ ଯୋଗ୍ୟ ଏବଂ ସକ୍ଷମ ବ୍ରହ୍ମ ଉପାସନା, ବ୍ରହ୍ମ ଜ୍ଞାନ, ବ୍ରହ୍ମ ଉପଲବ୍ଧି ପାଇଁ। ଦର୍ଶକ ବନ୍ଧୁ, ଏ ଥିଲା ପୁରାଣ ପୃଷ୍ଠାର ଛୋଟିଆ କାହାଣୀ। ଆଶା ଏ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଆପଣଙ୍କ ପାଇଁ ଶିକ୍ଷଣୀୟ ହେଇଥିବ, ଆପଣମାନଙ୍କର ଜ୍ଞାନର ପରିସରକୁ ଟିକେ ବଢ଼େଇବାରେ ସାହାଯ୍ୟ କରିଥିବ। ଶେଷ ଦର୍ଶକ ବନ୍ଧୁ, ନାଲି ଲେଖା ଲେଖାଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଘଣ୍ଟି ଚିହ୍ନଟିକୁ ସ୍ପର୍ଶ କରି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓ ଗୁଡ଼ିକର ସୂଚନା ଖୁବ୍ ଶୀଘ୍ର ଆପଣ ନିକଟରେ ପହଞ୍ଚିପାରିବ। ଧନ୍ୟବାଦ।